ଫୁଲ ଫୁଟିବ ଆଗା ସେଇଠି ତାଙ୍କେ କହିଲେ ତାଙ୍କେ ମୋତେ ଆରୋପ ଦିଅନ୍ତୁ ନା ବିଜେପିର ହେଇଯିବ ବୋଲିକି ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଅଛି ଏବେ ଓପେନ୍ ଟୁ ଅଲ୍ କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ମୋର କୌଣସି ଖରାପ ମନୋଭାବ ନାହିଁ ଆଜି ଡେଟ୍ରେ କିନ୍ତୁ ସେ ଯଦି ସବୁବେଳେ ନୀରବ ରହିବେ ମୋତେ ଲୋକ ପଚାରିବେନି ଓଡ଼ିଶାରେ ଓଡ଼ିଶାରେ ଲୋକ ପଚାରିବେ ନାହିଁ ଦିନେ ବିଜେଡିରେ ମନ୍ତ୍ରୀ ଥିବା ପ୍ରଦୀପ ବାବୁଙ୍କ କଥା ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗାଇବାକୁ ଯାଉଛି ବିଜେଡିରୁ ତିରସ୍କାର ପାଇଥିବା ପ୍ରଦୀପ ବାବୁ ପଦ୍ମପୁର ନିର୍ବାଚନରେ ଚମକପ୍ରଦ କଥାଟିଏ କହିଛନ୍ତି ନିଜ ଭାଷଣରେ ବିଜେଡି ଆଉ କଂଗ୍ରେସକୁ ପ୍ରତିହତ କରି ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି ବିଜେଡି ଶାସନକୁ ସଚେତନତା କରାଇବା ପାଇଁ ନବୀନ ପଟ୍ଟନାୟକର ଯେଉଁ ଅହଙ୍କାର ବୋଲି ମୁଁ ତାଙ୍କୁ କହିପାରିବି ନାହିଁ ତାଙ୍କ ପ୍ରଶାସନର ଅହଙ୍କାର ପାଇଁ ପଦ୍ମପୁରବାସୀ ପ୍ରଦୀପ ପୁରୋହିତକୁ ଭୋଟ ଦେବା ଉଚିତ ଯାହା ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ବୋଲି କହିଲେ ଭୁଲ ହେବନି ଠିକ୍ ଟାଇମ୍ରେ ଠିକ୍ ବାଣ ମାରିଲେ ପୂର୍ବତନ ବିଜେଡି ନେତା ପ୍ରଦୀପ ପାଣିଗ୍ରାହୀ ପଦ୍ମପୁରରେ କେବଳ ପଦ୍ମକୁ ମାନେ ବିଜେପିକୁ ହିଁ ଜିତାନ୍ତୁ ବୋଲି ନିଜ ବିବୃତ୍ତିରେ କହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ପଦ୍ମପୁରବାସୀଙ୍କୁ ମୁଁ ଆହ୍ୱାନ ଦେଉଛି ଅନୁରୋଧ କରୁଛି ଯେ ଓଡ଼ିଶାରେ ପରିବର୍ତ୍ତନ ସମୟ ଆସିଗଲାଣି ନବୀନ ବାବୁଙ୍କୁ ତାଙ୍କ ପରିବାରକୁ 31 ବର୍ଷ ଶାସନ ଜନସାଧାରଣ ଦେଇଛନ୍ତି ତାଙ୍କ ପ୍ରତି ତାଙ୍କ ପରିବାର ପ୍ରତି ଅନ୍ୟାୟ କରିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନିଜକୁ ସେ ନିଜେ ଜାଣିବା ଉଚିତ ସେ ଦୃଷ୍ଟିରୁ ପଦ୍ମପୁରବାସୀ ପ୍ରଦୀପ ପୁରୋହିତକୁ ଭୋଟ ଦେବା ଉଚିତ ବିଜେଡି ନୁହେଁ କି କଂଗ୍ରେସ ନୁହେଁ ଯଦି ଭୋଟ ଦେଉଛନ୍ତି ତ କେବଳ ବିଜେପିକୁ ଦିଅନ୍ତୁ ବୋଲି ସେ କହିଛନ୍ତି ପ୍ରଦୀପ ପୁରୋହିତଙ୍କୁ ସମର୍ଥନ କରନ୍ତୁ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ଟାର୍ଗେଟ୍ କରୁଛନ୍ତି ଅନ୍ୟପଟେ ଓଡ଼ିଶାକୁ ଗୁରୁତ୍ୱ ଦେଉଥିବାରୁ ପ୍ରଧାନମନ୍ତ୍ରୀଙ୍କ ସମେତ ଶିକ୍ଷାରେ ଉନ୍ନତି ଆଣୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭୂରି ଭୂରି ପ୍ରଶଂସା କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏହାସହ ମୁଖ୍ୟମନ୍ତ୍ରୀ ପାଖ ଲୋକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଲୋକ ହିଁ ରାଜ୍ୟ ଉନ୍ନତିରେ ବାଧା ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯୋ ମୁଖ୍ୟମନ୍ତ୍ରୀ ପବ୍ଲିକର କଥା ଶୁଣିବେ ନାହିଁ ସାଧାରଣ ଲୋକଙ୍କର କଥା ଶୁଣିବେ ନାହିଁ ଏମଏଲଏଙ୍କ କଥା ଶୁଣିବେ ନାହିଁ ପ୍ରଶାସନିକ ଅଧିକାରୀମାନେ ଡିସିସନ୍ ନେବେ ସବୁ କଥାରେ ଆଉ ଅନୁଷ୍ଠାନମାନେ ଦୁର୍ବଳ ହେବେ ଆଜି କଲେକ୍ଟର ଅଫିସକୁ ଲୋକ ଡାଉଟ୍ କରୁଛନ୍ତି ଆଜି କଲେକ୍ଟର ଅଫିସ ମାନେ ଚିଫ୍ ମାନେ ଯେଉଁ ଏସ୍ପି ଅଫିସକୁ ଡାଉଟ୍ କରୁଛନ୍ତି ନିରପେକ୍ଷ ତଦନ୍ତ ହେବ କି ନାହିଁ କଲେକ୍ଟର ଅଫିସରେ ଆମେ ଯଦି କିଛି ଆପ୍ଲିକେସନ୍ ଦେବୁ ତାକୁ ନିରପେକ୍ଷ ଭାବେ କଲେକ୍ଟର ଅଫିସ ଇଲେକ୍ସନ୍ କମିଶନ୍ ଡାଉଟ୍ କରୁଛି ପବ୍ଲିକ୍ ଡାଉଟ୍ କରୁଛି ପଲିଟିକାଲ୍ ପାର୍ଟି ଡାଉଟ୍ କରୁଛି କାହିଁକି ଦିସ୍ ଅଫିସର୍ସ ଆର୍ ଭେରି ଇମ୍ପୋର୍ଟାଣ୍ଟ ଅଫିସ୍ ଅଫ୍ ଦି କନ୍ଷ୍ଟିଟ୍ୟୁସନ୍ ଚିଫ୍ ମିନିଷ୍ଟର ଅଫିସ୍ ପ୍ରାଇମ୍ ମିନିଷ୍ଟର ଅଫିସ୍ କଲେକ୍ଟର ଅଫିସ୍ ଏସ୍ପି ଅଫିସ୍ ଏଟ୍ଲିଷ୍ଟ ଏ ଚାରିଟା ତ ଆଗେ ନିରପେକ୍ଷ ରୁହନ୍ତୁ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍